ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ବହିର ଲମ୍ବ ପଢ଼ୁଥିଲେ, ଲମ୍ବ ମାପୁଥିଲେ ନା, ଏବେ ଆମେ କ'ଣ କରିବା, ଆମ କଳାପଟାକୁ ମାପିବା। ତୁମେ ତ ଘରୁ ଆସିପାରିବ ନାହିଁ, କାହିଁକିନା କରୋନା ଚାଲିଛି, ତେଣୁ ମୁଁ ଏହାକୁ ମାପି ଦେଉଛି। ଗୋଟେ ଅନୁମାନ କରିକି ମାପିବା, ଆଉ ଗୋଟେ ପ୍ରକୃତ ମାପ ମାପିବା ନା। ତାପରେ ଦେଖ, ଅନୁମାନ କରିକି ଏଇଟା ବାଡ଼ିଟା, ଗୋଟେ ରୁଲ୍ ବାଡ଼ି କହିଛି ପିଲାମାନେ, ମୋ ପାଖରେ ରୁଲ୍ ବାଡ଼ି ନାହିଁ, ତେଣୁ ଏଇ ବାଡ଼ିରେ ଆମ କଳାପଟାର ଲମ୍ବ ଆଉ ଓସାରଟା ମାପି ଦେଉଛି। ଦେଖ, କହିଥିଲି ଲମ୍ବ ହେଉଛି ଏଇଟା ନା, ତମକୁ ଆଗରୁ ବତେଇଥିଲି ଲମ୍ବ ହେଉଛି ଏଇଟା, ଓସାର ହେଉଛି ଏଇଠୁ ଏ ପର୍ଯ୍ୟନ୍ତ। ଆମେ ପ୍ରଥମେ ଲମ୍ବଟା ମାପିବା, ଦେଖ ଏକ ବାଡ଼ି, ଦୁଇ ବାଡ଼ି, ତିନି ବାଡ଼ି, ତିନି ବାଡ଼ି ଆଉ ଅଧା ହେଲା କିନା ହେଲା, ଏଟା କେତେ ହେଲା, ତିନି ବାଡ଼ି ଆଉ ଅଧା, ଏଠି ଲେଖିବ। ତାପରେ ତାର ଓସାରଟା, ଓସାରଟା ମାପିବ, ଏକ ବାଡ଼ି, ଦୁଇ ବାଡ଼ି, ଦୁଇ ବାଡ଼ି, ଆଠ ଆଙ୍ଗୁଳି। ଓସାରଟା କେତେ ହେଲା, ଦୁଇ ବାଡ଼ି ଆଠ ଆଙ୍ଗୁଳି ହେଲା। ଏଇଟା ହେଲା ଆମ ଅନୁମାନିକ ମାପ, ପ୍ରକୃତ ଏଇଠି ପ୍ରକୃତ ମାପ କରିଥିଲା। ଦେଖ, ଏକ ସ୍କେଲ, ଦୁଇ ସ୍କେଲ, ତିନି ସ୍କେଲ, ଚାରି ସ୍କେଲ, ପାଞ୍ଚ ସ୍କେଲ, ଛଅ ସ୍କେଲ, ଛଅ ସ୍କେଲ ଅଠେଇଶ ସେଣ୍ଟିମିଟର ହେଲା, ଛଅ ସ୍କେଲ ଅଠେଇଶ ସେଣ୍ଟିମିଟର। ଚାରି ସ୍କେଲ ସେଇ ଆଠ ଆଙ୍ଗୁଳି ହେଲା। ତାପରେ ପିଲାମାନେ ତୁମମାନେ ସେଇ ମୁଁ କଳାପଟାର ଲମ୍ବ ମାପିଦେଲି, ଓସାର ମାପିଦେଲି, ତୁମେ ତୁମ ଘରେ ଥିବା ଝରକାର ଲମ୍ବ, ଝରକାର ଓସାର ମାପିବ, ତୁମ ପାଖରେ ସ୍କେଲ ଥିବ ନା, ଆଉ କୌଣସି ବାଡ଼ିରେ ମଧ୍ୟ ଅନୁମାନ କରିକି ମାପିବ ଆଉ ସ୍କେଲରେ ମାପିବ। ତାପରେ ନମ୍ବର ଚାରି, ଏକ ହାତ ଲମ୍ବର ସିଧା ବାଡ଼ି ତିଆରି କରି ଲମ୍ବ ଅନୁସାରେ ଅନୁମାନ କରି ଉପରେ ମାପିକି ସେଇଭଳିଆ ଗୋଟେ ବାଡ଼ି ତିଆରି କରିବ। ଏମିତି ଏକ ହାତ, ଏଇଟା ଏକ ହାତ ପିଲାମାନେ ହେଲା, ତୁମ ହାତରେ ସେଇଟା ମାପିବ, ଏଇଟା ମୋ ହାତରେ ଏକ ହାତ ହେଲା ହେଲା, ଏତିକିଟା ଏଇଟା ମୋ ହାତରେ ଏଇଠୁ ଏତିକି ପର୍ଯ୍ୟନ୍ତ ମଝି ଆଙ୍ଗୁଳି ହେଲା, ଏତିକି ପର୍ଯ୍ୟନ୍ତ ଏକ ହାତ କରିବ। ଆଉ ତୁମେ ତୁମର ଦୁଆର ବନ୍ଧର ଲମ୍ବ ଓସାର, ବାରଣ୍ଡାର ଲମ୍ବ ଓସାର, ଆଉ ତୁମ ଘର ଶୋଇବା ଘରର ଲମ୍ବ ଓସାର ଲେଖିବ, କାହିଁକିନା ତୁମେ ଏଠି ଶ୍ରେଣୀକୁ ଆସିପାରିବ ନାହିଁ ପିଲାମାନେ, ଆଜି ପାଇଁ ଏତିକି। ତୁମେ ଏହିସବୁ କାମ କରିକି ରଖିଦେବ ପିଲାମାନେ ସ୍କୁଲ।